ଡେଲି ରୁଟିନରେ ଏହି କାମ ସବୁ ଆଡ଼୍ କରିନେଲେ ଘରର ଡେକୋରେଟ୍ ନୂଆ ଲାଗିବା ସହିତ ପଛରେ ନିଜକୁ କାମରେ ପ୍ରେସର ପଡ଼ିନଥାଏ। ସାଙ୍ଗମାନେ, ନଖ ରଖିବା ଆଜିକାଲି ଗୋଟେ ଫ୍ୟାସନ୍ ହେଇଗଲାଣି। ବାଁ ହାତ ତ ବାଁ ହାତ, ବହୁତ ଜଣଙ୍କର ମୁଁ ଦେଖିଛି ଡାହାଣ ହାତରେ ବି ଏତେ ବଡ଼ ବଡ଼ ନଖ। ନଖ ରଖିବା ଶରୀର ପାଇଁ କେତେ କ୍ଷତିକାରକ, ଛାଡ଼ନ୍ତୁ, ସେସବୁ କହିଲେ ଗୋଟେ ଲମ୍ବା ଭିଡ଼ିଓ ହେବ। ମୁଁ କହିବି ଯେ ମୋର ଯଦି ସପ୍ତାହରେ ଥରେ ନଖ କଟା ହେବ ମାନେ କଟା ହେବ, ସେଟା ପୁଣି ବାର ଅବାର ଦେଖି ମୁଁ କାଟିଥାଏ। ଆଉ ତ ଘରର ସ୍ତ୍ରୀ ଲୋକମାନେ ସବୁଦିନ କାଟିନଥାନ୍ତି, ସେଥିପାଇଁ ବାର ଅବାର ଦେଖି କାଟିଥାନ୍ତି। ଯଦି ମୋର ଟିକେ ନଖ ବଢ଼ିଲା, ସେ ଡାହାଣ ହାତ ହଉ କି ବାଁ ହାତ ହଉ, ମୋ ନିଜ ଦେହରେ ଆଗେ ରାମ୍ପୁଡ଼ି ହେଇକିରି ମୋ ଖଣ୍ଡିଆ ଖାବରା ହେଇଯାଇଥାଏ। ଆଉ ମୁଁ ସବୁବେଳେ ନଖ ବ୍ଲେଡ଼୍ ହିଁ କାଟିଥାଏ, କେତେବେଳେ ନେଲ୍ କଟର୍ ୟୁଜ୍ କରେନି। ମୋତେ ନେଲ୍ କଟର୍ରେ କାଟିଲେ ସେଇଟା ରୁଆ ରୁଆ ଭଳିଆ ନଖଟା ଲାଗିଥାଏ, ବ୍ଲେଡ଼୍ କଲେ ପୁରା ପ୍ଲେନ୍ ଭଳିଆ ନଖ ମୋତେ ଲାଗିଥାଏ। ଆଜି ସକାଳ ବ୍ରେକଫାଷ୍ଟ ଥିଲା ଉପମା ସାଙ୍ଗକୁ ମଟର ତରକାରୀ। ତାପରେ ଦେଖିଲା ବେଳକୁ ଜଣେ ଭାଇ ଦ୍ୱାର ଦ୍ୱାର ବୁଲୁଛନ୍ତି ଗୋଟେ ସାଙ୍ଗରେ ନେଇ। ଗୋଟେ ଲେଖା ନେଲ। କ'ଣ ଲେଖା ଇଏ? ଆରେ, ମୁଁ ଲଟେରୀ କାଟିଛି, ମୋର ଉଠିବ କି ନାହିଁ ଦେଖିବା। ତୁମେ ଗୋଟେ ଧରିଲ। ହଁ। ଦେଖିଲ କ'ଣ ସେଟା? ଦେଖୁନା କ'ଣ, ଦେଖ। ଆଜି ବୁଲିବାକୁ ଯିବା। ଆଜି କାମ ଅଛି, ଯାଇ ହେବନି। ଏଟା ଲଟେରୀ ଉଠିଛି ମାନେ ଆଜି ଛଡ଼ା ଛଡ଼ି ନାହିଁ, ଯେମିତି ହେଲେ ନେବାକୁ ପଡ଼ିବ। ଚାଲ, ବାହାରି ପଡ଼। ଭାବିଥିଲି ଆଜି ରୋଷେଇ ନ କରି ଲଞ୍ଚ କରିବି ବୋଲି ବାହାରେ, ଦେଖିଲା ବେଳକୁ ରଞ୍ଜନ ଆକୁଆଗାର୍ଡ଼ ମିସ୍ତ୍ରୀ ଆସି ପହଞ୍ଚିଗଲା। ଆପଣମାନେ ବି ଦେଖୁନାହାନ୍ତି 5-6 ମାସରେ କ୍ୟାଣ୍ଡେଲ ଅବସ୍ଥା କ'ଣ ହେଇଛି, ଏ ପାଣିଟା ଆମର କେତେ ଖରାପ। ତାପରେ ବୁଲିବାକୁ ବାହାରି ଗଲୁ। କୁଆଡ଼େ ଗଲି, କ'ଣ ସବୁ ଆଣିଲି, ତାର ଭିଡ଼ିଓ ଆପଣମାନେ ନେକ୍ସଟ ଭିଡ଼ିଓରେ ଦେଖିପାରିବେ। ସନ୍ଧ୍ୟା ଟିଫିନ୍ ପାଇଁ ସିଙ୍ଗଡ଼ା ସହିତ ମଟର ତରକାରୀ। ଠିକ୍ ସନ୍ଧ୍ୟାବେଳକୁ ଆସି ପହଞ୍ଚିଗଲୁ। ଡିନର ପାଇଁ ମୁଁ ଏଠି ଦୁଇ ପ୍ରକାର ବଘରା, ମାନେ ଆଳୁ, କେବଳ ଆଳୁ, ଏଇଟା ହେଉଛି ଅମୃତଭଣ୍ଡା କଦଳୀ ଆଳୁ ବଘରା। ରୁଟି ବନେଇ ସାରିବା ପରେ ଏଠି ମାଣ୍ଡିଆ ରାନ୍ଧିକି ରଖିଦେଲି ସକାଳ ପାଇଁ। ତା ସହିତ ମୁଁ ଏବେ ଭିଜେଇ ନେବି ସକାଳୁ ଖାଇବା ପାଇଁ କାଜୁ, ବାଦାମ, କିସମିସ୍। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।